एक्चुअली पूजा करिया बहाना रे अलग स्त्री लोकों संगे संपर्क रखुचंदी खराब संपर्क ता प्रूफ भी मो पाखरे अछि ऑडियो अछि वीडियो भी अछि आपन मैटर कोन हिची ନାଇଁ ନାଇଁ ମୁଁ ସେଟା ପଚାରିଲି ଯେ ଆପଣଙ୍କୁ ମୁଁ पचारि जे ଆପଣଙ୍କ ଘରକୁ ମୁଁ ଯାଇଥିଲି ନା ନାଇଁ ସେଟା पचारि शुणु मु गोटे कथा क्लियर कर दउजी हैला आपण आपनको ना तो बदनाम होउजी तापरे मो ना बदनाम हलानी आउ जे कि राम ना भी बदनाम करछंदी कोन पे किए आपण ମୁଁ କଣ ବଦନାମ କଲି अब से जोड़ी काम करिया जाउछंदी एमदी कथा मते जहा कहले आउ भी कथा कहिसंदी से अन्य मानकू कौन कहिछि मते कहितले रिलेशन रखिया पेंका ନାଇଁ ଆପଣଙ୍କୁ ଏ କଥା କିଏ କହିଲା किए कहला कोन मु एटा कहू कहबो कथा तो बाहर जे कहबो कोन जे ମୁଁ ଆପଣଙ୍କୁ ଏ କଥା ଆପଣଙ୍କୁ ମୁଁ ଆଉ କାହାକୁ କହିଲି ଏ କଥା आपण जोड़ी काम करिया जाइछंदी एक कथा ताकू भी कहिसंदी ମୁଁ କୋଉଠି ଆଉ एई ଆଉ पट ତ लाइन रे ହେ ନାଇଁ ନାଇଁ ଆପଣଙ୍କ ତ हे ଛଡା नाई ରାମ नाई ଛଡା कोन कहले नाई नाई ମୁଁ मैंने फोन ଆପଣ हां मैंने फोन करबी रामको କଣ ରାମକୁ ଫୋନ କରିବେ ମାନେ शुणु जदि आपण कोन जानी चंदी ताहले करंतु ठीक अछि जदि न जान चंदी नाई कि गोटे भरोसा रे जदि आपण को कहू चंदी कोन ताहले आपण से भरोसा रखनांदी एमिदी ना बदनाम करंतुनी से कम बयस रे ता ना को बहुत ऊंचा रे रखी छी किए रखिछि राम रखी छी काहाକୁ ता ना को से ता कम बयस रे ता ना से बहुत ऊंचा रे रखी छी तो ता ना को एमिदी पकांतुनी ନାଇଁ ନାଇଁ ମୁଁ ଆପଣଙ୍କୁ ଯୋଉଟା ଆପଣ ଯୋଉ କହିଲେ ମୁଁ ଆପଣଙ୍କୁ ଏ କଥା କିଏ କହିଲା ଆପଣଙ୍କ ସହିତ ମୁଁ ବଦନାମ କଲି ଆପଣଙ୍କ ନାଁ ଉଠିଲା ରାମ ନାଁ ଉଠିଲା ମାନେ କିଏ ବଦନାମ କଲା आपण ब्रह्मगिरी आसिकी पूजा पाठ करचंदी कहा घर को जाइचंदी 2 घंटा पूजा पाठ करचंदी एकदा कहि नांदी काहाକୁ କହିଛି ଏ କଥା जहाको सांगरे नेकी आस्तिले काहाको नेकी आस्तिले मु कोन कहि परिबी ओहो ସେଇ ପିଲା କହିଲା हेलो कहू नांदी ସେଇ ପିଲା କହିଲା କି सेई पिला कहिला जहाको सांगरे आनले सेई कहिला सेई पिला कहिला एई पिला कहिला मु जाननी ଆଉ କହିଲା କି ଆପଣଙ୍କୁ ଏ କଥା मते कॉल आसिला ହଁ କଣ କହିଲେ କଲ୍ राम ଆସିଲା ହଁ पाखु भी कॉल आसिला ठीक अछि जहा जहा करचंदी भाबी चिंदी करंतु ଓ ଆପଣଙ୍କ ପାଖକୁ ଯାଇଛି ଆମ ପାଖକୁ ବି ଯାଇଛି हेलो हेलो हां हेलो काटिदेले काटिबिनी ନାଇଁ ଆପଣଙ୍କୁ ଏ କଥା କିଏ କହିଲା आपण भाव ये करनांती इनक्वायरी करनांती किए कहला ନାଇଁ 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 ଇନକ୍ୱାରି ଯେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିଲି ମୁଁ ଆପଣଙ୍କ ଘରକୁ କଣ ଯାଇଛି ନା ଆପଣଙ୍କ ସହିତ ମୁଁ କିଛି ଖରାପ କରିଛି ନା ନାଇଁ ଆପଣଙ୍କ ଘରେ ए कथा टोटल आपण जानचंदी मु आपण कहले एटी मो संगे किछि रिलेशन रखनांती बोली ନା ମୁଁ ତ କହୁଛି ନାଇଁ ତ ताहले ए कथा केम बाहरला जे कि ब्रह्मगिरी आस्तिलो काम करजो बोली ସିଏ ତାର ଯିଏ ଯିଏ आपण ଯାଇଥିଲା जते थरो कहिजंती हम घरे काम करिया को मु आपण को मना करछि ना करनी ହଁ मना କରୁଛନ୍ତି ସିଏ ଟୋକା ସିଏ ଶୁଣ ସିଏ ଟୋକା ହଉଛି ସିଏ ଯାଇକି ଆମ ଘରେ ସେ କାମ ହେଇ ପାରିବନି ବୋଲି ମୁଁ ଆପଣଙ୍କୁ କେତେ ଥର କହିଛି କହିଛନ୍ତି ମୁଁ ବା ମୁଁ କହୁଛି ଆପଣଙ୍କ ସାଙ୍ଗରେ ରିଲେସନ ରଖିବିନି ବୋଲି ମୁଁ କହିଛି ନା ନାଇଁ ମନା କରୁଛନ୍ତି ଆପଣ ଟୋଟାଲି ଡାଇରେକ୍ଟ ମନା କଲେ ସବୁ ବି ମନା କରୁଛନ୍ତି ମୁଁ ବି ମୁଁ ଆପଣଙ୍କୁ ମନା କଲି କହିଛି ଯାଇକି ଯଦି ଆସୁଛନ୍ତି ରାମକୁ ଫୋନ କରନ୍ତୁ କହିଛି ନା ନାଇଁ ହଁ ତାହେଲେ ଏ କଥା ଉଠିଲା କେଉଁ ପାଇଁ ସିଏ ଟୋକା କହିଲା ନା ସେ ଟୋକା ଖାଲି ମାନେ କଣ ଭାବୁଛି କହିଲ ସିଏ ଯୋଉ ଯାଇଥିଲା ପଦାରେ ଠିଆ ହେଇଥିଲା ଆମେ ପିଣ୍ଡାରେ ବସି ବସି ଆଇଛୁ ଆମେ ଦାଣ୍ଡରେ ବସି ବସି ଆଇଛୁ ରାସ୍ତାରେ ବସି ବସି ଆଇଛୁ ସେଦିନ ଗୋଟେ ଦିନ ମୁଁ ପୁରା ଟୋଟାଲି ରାସ୍ତାରେ ବସିଛି ମୁଁ କାହା ଘରକୁ ଯାଇନି ମୁଁ ସେଦିନ ଆପଣଙ୍କ ଘରକୁ ଯାଇଛି ନା ରାମ ଘରକୁ ଯାଇଛି ମୁଁ କହିଛି ନା ନାଇଁ ଆପଣ ଫୋନ କରନ୍ତୁ ଥରେ ସିଏ ତାଙ୍କ ଘରେ କାମ ମତେ ଖାଲି ମୁଁ ଆପଣ ଆପଣଙ୍କୁ ଗୋଟିଏ ଡେ କଥା 1 ରୁ କହିଛି ନା କହିନି ନାଇଁ ଆପଣ ଖାଲି ମତେ ଗୋଟେ କଥା କୁହନ୍ତୁ ଆପଣଙ୍କୁ ଏ କଥାଟା କିଏ କହିଲା ମୁଁ ତାପରେ କହିବି ଆପଣ ଭାବନ୍ତୁ କିଏ କହିଥିବ ନାଇଁ ନାଇଁ କୁହନ୍ତୁ ମତେ ମୋ ସ୍ତ୍ରୀ କହିଲା ନା କିଏ କହିଲା ନା ମୁଁ ସେଇଟା କହିପାରିବିନି କି ତମ ସ୍ତ୍ରୀ କହିଲା କି ତମ ପଡିଶା ଲୋକ କହିଲେ କି ତମ ଘର ଲୋକ କହିଲେ ଯିଏ ବି କୁହନ୍ତୁ ମାନେ ମୁଁ ଜାଣିନି ନା ମୁଁ ଠାକୁରାଣ ଜାଣିଲା ପରେ ମୁଁ ଆପଣଙ୍କ ନାଁ ଜାଣିଲେ କଣ ଉଠେଇବିନି ହବ ମୁଁ ଉଠେଇବିନି ଯେ ଆପଣ କହିଛନ୍ତି ବୋଲି ଉଠେଇବିନି ଖାଲି ମୁଁ ତ ଟୋଟାଲ କିଛି କହୁନି ମୋ ନାଁ ଉଠିଛି ବୋଲି ମୁଁ ସେଇ କଥା କହୁଛି ଆପଣଙ୍କୁ
ମୁଁ କହିଲି ତ ମୁଁ ଆପଣଙ୍କୁ ଏକଥା କିଏ କହିଲା ମୁଁ ସେଇଟା ଜାଣିବା ଦରକାର। ଜାଣିଲେ କଣ ହବ ଯେ? ନାଇଁ ମୁଁ ଆପଣଙ୍କୁ ନା କହୁଛି ଜାଣିଲେ କଣ ହବ କହିଲେ ମତେ ଟିକେ। ଶୁଣନ୍ତୁ ମୁଁ ଚୁପ୍ ହେଇଯିବି ଯେ ମୁଁ ଜାଣିବି ଯେ ମୋର ଏଇ ଲୋକ କହିଛି। ମୁଁ କେମିତି ଜାଣିବି। ଚୁପ୍ ହେଇଯିବେ ଆପଣ? ନାଇଁ ତାହେଲେ? ମୁଁ କିଏ କହିଲା ମୁଁ ସେଇଟା ଜାଣିବା ଦରକାର ନା। କିଛି ଲାଭ ନାହିଁ ଜାଣିଲେ, ଆଗକୁ ଜାଣିବ ବହୁତ ଅଛି। ଆଜ୍ଞା ଆଗକୁ ଜାଣିବ। ମାନେ ମୁଁ ରଖୁଛି।